ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କ'ଣ ଧାରଣ କରିବେ ନା ମହାନାୟକ ହୀରାକୁ ଧାରଣ କରିବେ। 7ଟି ବେଢ଼ରେ 225 ପ୍ରକାର ରତ୍ନ ସେ ଚିତାରେ ସଂଯୋଜିତ ହେଇକି ଅଛି। ଆଉ ମଝିରେ ଅଛି ବ୍ରହ୍ମଜ୍ୟୋତି ହୀରା। ମହାପ୍ରଭୁଙ୍କର ଚନ୍ଦ୍ର ଉଦିଆ ମୁଖ ଆହୁରି ପ୍ରଜ୍ୱଳିତ ହୁଏ ଯେତେବେଳେ ପ୍ରଭୁ ଚିତାକୁ ଧାରଣ କରନ୍ତି ଏବଂ ଚିତାର ମଧ୍ୟ ଶୋଭାବର୍ଦ୍ଧନ ହେଇଥାଏ। କିଏ କହେରେ ଏ ଓଡ଼ିଆ ଗରିବ ବୋଲି, ଏ ଓଡ଼ିଶା ଦରିଦ୍ରର ଦେଶ ବୋଲି? ଯୋଉ ଦେଶର ଦିଅଙ୍କର ଚିତା ଆଗରେ ସାରା ପୃଥିବୀ ବିକ୍ରି ହେଇଯିବ, ସେ ଠାକୁର ଯେଉଁ ରାଜ୍ୟରେ ଅଛନ୍ତି, ଯେଉଁ ମାଟିରେ ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ଯେଉଁ ଭୂମିରେ ନିବାସ କରୁଛନ୍ତି, ସେ ଭୂମି କେବେ ଗରିବ ହେଇପାରେ? ନା ନା ନା। କୋଟି ଓଡ଼ିଆର ମଉଡମଣି ଜଗନ୍ନାଥ ଥିଲା ପର୍ଯ୍ୟନ୍ତ ଏ ଜାତି କେବେ ଦୁର୍ବଳ ନୁହେଁ, ଏ ଜାତି କେବେ ନିର୍ବଳ ନୁହେଁ, ଏ ଜାତି କେବେ ଗରିବ ନୁହେଁ, ଏ ଜାତି କେବେ ଦରିଦ୍ର ନୁହେଁ। ଆମ ଧନ ତ ଜଗନ୍ନାଥେ। ଏଥିପାଇଁ ତ ଭକ୍ତ ପ୍ରାର୍ଥନା କରେ, ରତ୍ନ ଖୋଜି ଖୋଜି ରତ୍ନ ଭଣ୍ଡାରରେ ରତ୍ନର ରହସ୍ୟ ଶୁଣି, ରତ୍ନ ଲୋଭେ ପଶି ରତ୍ନ ଲାଭ ଆସେ, ରତ୍ନ ରତ୍ନ ମନେ ଗୁଣି, ରତ୍ନ ଖୋଜୁ ଛକି ଜନେ, ଅସଲ ରତ୍ନ ତ କାଳିଆ ରତନ ବିଜେ ରତ୍ନ ସିଂହାସନେ। ଯେ ପର୍ଯ୍ୟନ୍ତ ଆମ ରତ୍ନ କାଳିଆ ଧନ, କାଳିଆ ସୁନା ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଜାତି ଦୁର୍ବଳ ନୁହେଁ, ନିର୍ବଳ ନୁହେଁ।